हेलो स्टूडेंट्स, आमे माने पूर्व क्लास रे उत्तर अमेरिका विषय रे पाठ पढ़ी। आज आमे दक्षिण अमेरिका विषय रे पाठ पढ़िबा। चलो स्टार्ट करिबा। दक्षिण अमेरिका महादेश उत्तर अमेरिकार दक्षिण को अवस्थित। यह 12 डिग्री उत्तर अक्षांश और 55 डिग्री दक्षिण अक्षांश एवं 35 डिग्री पश्चिम द्राघिमा और 81 डिग्री पश्चिम द्राघिमा मध्य अवस्थित। महादेशर अधिक भाग दक्षिण गोलार्धରେ ରହିଅଛି। ଏହି ମହାଦେଶର ଉତ୍ତର ଭାଗ ଅସାରିଆ ଓ ଦକ୍ଷିଣ ଆଡ଼କୁ କ୍ରମଶଃ ସଂକୀର୍ଣ୍ଣ। ଉତ୍ତର ଆମେରିକା ସହିତ ଏହି ମହାଦେଶଟି ପାନାମା ଯୋଜକ ଦ୍ୱାରା ସଂଯୁକ୍ତ ଥିଲା। ତାହେଲେ ଏହି ଦକ୍ଷିଣ ଆମେରିକା ମହାଦେଶଟି ଉତ୍ତର ଆମେରିକା ସହିତ ପାନାମା ଯୋଜକ ଦ୍ୱାରା ସଂଯୁକ୍ତ ଥିଲା। ବର୍ତ୍ତମାନ ଏଠାରେ ପାନାମା କେନାଲ ଖନନ କରି ପ୍ରଶାନ୍ତ ମହାସାଗର ଓ ଆଟଲାଣ୍ଟିକ ମହାସାଗରକୁ ସଂଯୋଗ କରାଯାଇଛି। ତାପରେ ଜାଣିବ, ଦେଖ ଯୋଜକ କାହା କୁହାଯାଏ? ଏକ ସଂକୀର୍ଣ୍ଣ ସ୍ଥଳଭାଗ ଯେଉଁଠି ଦୁଇଟି ବୃହତ୍ ସ୍ଥଳଭାଗକୁ ଯୋଗ କରିଥାଏ ତାହାକୁ ଯୋଜକ ବୋଲି କୁହାଯାଇଥାଏ। ବିଷୁବରେଖା ଏବଂ ମକର କ୍ରାନ୍ତି ଏହି ମହାଦେଶର ଉପର ଦେଇ ଯାଇଛନ୍ତି। ଏହାର ଉତ୍ତରରେ ଉତ୍ତର ଆମେରିକା ଓ ପୂର୍ବରେ ଆଟଲାଣ୍ଟିକ ମହାସାଗର ଓ ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ ଏବଂ ପଶ୍ଚିମରେ ପ୍ରଶାନ୍ତ ମହାସାଗର ଅବସ୍ଥିତ। ଏହି ମହାଦେଶର ପଶ୍ଚିମ ଭାଗରେ ସମୁଦ୍ରକୂଳ ସହିତ ସମାନ୍ତର ଭାବରେ ଆଣ୍ଡେଜ୍ ପର୍ବତ ଶ୍ରେଣୀ ଅବସ୍ଥିତ। ଏହାର ମଧ୍ୟଭାଗ ସମତଳ ଭୂମି ଓ ପୂର୍ବ ଭାଗ ମାଳଭୂମି ଦ୍ୱାରା ଗଠିତ ହୋଇ ରହିଅଛି। ତାହେଲେ ଏହା ବିଷୁବରେଖା ଓ ମକର କ୍ରାନ୍ତି ଏହି ମହାଦେଶର ଉପର ଦେଇ ଯାଇଅଛି, ହଁ ନା ନାହିଁ? ଆଉ ଉତ୍ତରରେ ଅଛି ଆମର ଉତ୍ତର ଆମେରିକା, ଆଉ ପୂର୍ବରେ ରହିଛି ଆଟଲାଣ୍ଟିକ ମହାସାଗର ଓ ଦକ୍ଷିଣ ରହିଛି ଆଣ୍ଟାର୍କଟିକା ମହାଦେଶ ଓ ପଶ୍ଚିମରେ ରହିଛି ପ୍ରଶାନ୍ତ ମହାସାଗର। ଏବଂ ଏହି ମହାଦେଶର ପଶ୍ଚିମ ଭାଗରେ ସମୁଦ୍ରକୂଳ ସହିତ ସମାନ୍ତର ଭାବରେ ଆଣ୍ଡେଜ୍ ପର୍ବତ ଶ୍ରେଣୀ ମଧ୍ୟ ରହିଅଛି। ତାପରେ ଜାଣିବା ନଦୀ ବିଷୟରେ। କିସ କିସ ନଦୀ ଅଛି? ଦକ୍ଷିଣ ଆମେରିକାରେ ପ୍ରବାହିତ ଆମାଜନ ନଦୀ ପୃଥିବୀର ବୃହତ୍ତମ ନଦୀ ଅଟେ। ପରୀକ୍ଷାରେ ପଢ଼ିପାରେ ପିଲାମାନେ ଯେ ପୃଥିବୀର ବୃହତ୍ତମ ମହାନଦୀର ନାମ କ'ଣ? ଉତ୍ତରରେ କିସ ହେଇଯିବ? ଆମାଜନ ନଦୀ। ନଦୀମାନଙ୍କ ମଧ୍ୟରେ ଆଣ୍ଡିଜ୍ ପର୍ବତମାଳାରୁ ବାହାରିଥିବା ଓରିନୋକୋ, ପାରାନା, ପାରାଗୁଏ, ଉରୁଗୁଏ ଆଦି ପ୍ରଧାନ। ଏଗୁଡ଼ିକୁ ସୁନାବ୍ୟ ବୋଲି କୁହାଯାଇଥାଏ। ସୁନାବ୍ୟ କାହା କୁହାଯାଏ ଜାଣିବା? ଯେଉଁ ନଦୀଗୁଡ଼ିକ ବର୍ଷ ସାରା ନୌଚାଳନ ବା ନୌ ପରିବହନ ସମ୍ଭବପର ହୋଇଥାଏ ସେହିଭଳି ନଦୀକୁ ସୁନାବ୍ୟ ବୋଲି କୁହାଯାଇଥାଏ। ତାପରେ ଜାଣିବା ତାର ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ବିଷୟରେ। ଏହି ମହାଦେଶର ବିଷୁବବୃତ୍ତ ଏବଂ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳରେ ଉଷ୍ଣ ଜଳବାୟୁ ଅନୁଭୂତ ହୁଏ। ମହାଦେଶର ଦକ୍ଷିଣ ପ୍ରାନ୍ତ କୁମେରୁ ବୃତ୍ତର ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ଅତ୍ୟଧିକ ଶୀତ ଅନୁଭୂତ ହୁଏ। ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ଥଣ୍ଡା ପଡ଼େ। ସମଗ୍ର ମହାଦେଶରେ ଉତ୍ତମ ବୃଷ୍ଟିପାତ ହୋଇଥାଏ। ଆମାଜନ ନଦୀ ଉପତ୍ୟକା ଅଞ୍ଚଳରେ ବର୍ଷ ସାରା ପ୍ରଚୁର ବୃଷ୍ଟିପାତ ହୁଏ। ତେଣୁ ଏଠାରେ ନିରୀକ୍ଷୀୟ ଚରହରଣ ଦେଖାଯାଏ। ନିରୀକ୍ଷୀୟ ଚିରହରିତ ହରଣ କାହା କୁହାଯାଏ? ଯେଉଁଠାରେ ପ୍ରଚୁର ପରିମାଣରେ ବୃଷ୍ଟିପାତ ହୋଇଥାଏ ଏବଂ ସେଠାରେ ଯେଉଁ ଅରଣ ଗୁଡ଼ିକ ସୃଷ୍ଟି ହୋଇଥାନ୍ତି ସେମାନେ ବର୍ଷ ସାରା ସବୁଜ ରହିଥାଏ। ତେଣୁ ସେହି ଅରଣକୁ ନିରକ୍ଷାୟ ଚିରହରିତ ଅରଣ ବୋଲି କୁହାଯାଇଥାଏ। ଏହି ଅରଣକୁ ସେଲଭା କୁହାଯାଏ ସେଠାରେ। ଏହି ଅରଣ ପୃଥିବୀର ବୃହତ୍ତମ ଅରଣ ଅଟେ। ଆମାଜନ ନଦୀର ଉଭୟ ପାର୍ଶ୍ୱରେ ସାଭାନା ତୃଣଭୂମି ଦେଖାଯାଏ। ସାଭାନା ତୃଣଭୂମିକୁ ବ୍ରାଜିଲରେ କାମ୍ପାସ କୁହାଯାଏ। ପରୀକ୍ଷାରେ ପଢ଼ିପାରେ ପିଲାମାନେ ଯେ ସାଭାନା ତୃଣଭୂମିକୁ ବ୍ରାଜିଲରେ କ'ଣ କୁହାଯାଇଥାଏ? ଉତ୍ତରରେ କିସ ହେଇଯିବ? କାମ୍ପାସ। ଏବଂ ଓରିନୋକୋ ନଦୀ ଉପତ୍ୟକାରେ ଲାନାସ କୁହାଯାଏ ଏବଂ ଓରିନୋକୋ ନଦୀ ଉପତ୍ୟକାରେ ଲାନାସ ବୋଲି କୁହାଯାଇଥାଏ। ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିକୁ ପମ୍ପାସ କୁହାଯାଇଥାଏ। ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିକୁ କ'ଣ କୁହାଯାଇଥାଏ ପିଲାମାନେ? ପମ୍ପାସ ବୋଲି କୁହାଯାଇଥାଏ। ଏଠାରେ ପ୍ରଚୁର ଶସ୍ୟ ଉତ୍ପାଦିତ ହୋଇଥାଏ ଓ ପମ୍ପାସ ଦକ୍ଷିଣରେ ଅତି ଅଳ୍ପ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପାଟାଗୋନିଆ ନାମକ ନାତିଶୀତୋଷ୍ଣ ମଣ୍ଡଳୀୟ ମରୁଭୂମି ଦେଖାଯାଇଥାଏ। ଏଠାରେ କଣ୍ଟା ଜାତୀୟ ଗଛ ମଧ୍ୟ ଦେଖାଯାଇଥାଏ। ତାପରେ ଜାଣିବା ତାର ଜୀବଜନ୍ତୁ ବିଷୟରେ। ଏହି ଅଞ୍ଚଳରେ ବାସ କରୁଥିବା ରିଆ ପକ୍ଷୀ ଉଡ଼ିପାରେ ନାହିଁ। ଏହି ଅଞ୍ଚଳରେ ଗୋଟେ ପକ୍ଷୀ ଅଛି ଯାହା ଉଡ଼ିପାରେ ନାହିଁ, ତାହାର ନାମ କ'ଣ? ରିଆ ପକ୍ଷୀ। ସେଲଭା ଅରଣ୍ୟରେ ବିଭିନ୍ନ ପ୍ରକାର ସରୀସୃପ, ମାଙ୍କଡ଼, ଜାଗୁଆର ଓ ପୁମା ପରି ହିଂସ୍ର ଜନ୍ତୁ, ବଜ୍ରକାପ୍ତା ଓ ଅନେକ ଜାତିର ପଶୁପକ୍ଷୀ ମଧ୍ୟ ବାସ କରିଥାନ୍ତି।
କାମ୍ପସ୍ ତୃଣଭୂମିରେ ବଜ୍ରକାପ୍ତା, ବଣ ଘୁଷୁରୀ, ହରିଣ ଓ ପୁମା ଦେଖାଯାଆନ୍ତି। ତାହେଲେ କାମ୍ପସ୍ ତୃଣଭୂମିରେ କେଉଁ କେଉଁ ଜୀବଜନ୍ତୁ ଦେଖାଯାଆନ୍ତି? ବଜ୍ରକାପ୍ତା, ବଣ ଘୁଷୁରୀ, ହରିଣ ଓ ପୁମା। ପାଟାଗୋନିଆର ବିଭିନ୍ନ ପ୍ରଜାତିର ଫୁଲ ବିଭିନ୍ନ ପ୍ରଜାତିର ମୂଷା, ଏଣ୍ଡୁଅ, ସାପ ଇତ୍ୟାଦି ଦେଖାଯାଆନ୍ତି। ଜାଗୁଆର ଦକ୍ଷିଣ ଆମେରିକାର ଚିତାବାଘ। ଜାଗୁଆରକୁ ଦକ୍ଷିଣ ଆମେରିକାର ଚିତାବାଘ ବୋଲି କୁହାଯାଇଥାଏ। ଏହା ଗଛ ଚଢ଼ିପାରେ ଓ ପାଣିରେ ମଧ୍ୟ ପହଁରି ପାରିଥାଏ। ପୁମା ଦକ୍ଷିଣ ଆମେରିକାର ଏକ ବଡ଼ ହିଂସ୍ର ଓ ବଳବାନ ପ୍ରାଣୀ। ତାହେଲେ ପୁମା ଦକ୍ଷିଣ ଆମେରିକାର ଗୋଟେ ବଡ଼ ହିଂସ୍ର ଏବଂ ବଳବାନ ବା ଶକ୍ତିଶାଳୀ ପ୍ରାଣୀ ଅଟେ। ଆର୍ମେଡିଲୋ ଏକ ଦନ୍ତହୀନ ପ୍ରାଣୀ। ଆର୍ମେଡିଲୋ ଗୋଟିଏ ପ୍ରାଣୀ ଅଛି ଯାହାର ଦନ୍ତହୀନ, ଯାହାର ଦାନ୍ତ ନାହିଁ। ଏହାର ଜିଭ ଓ ମୁହଁ ଲମ୍ବା। ଏହା କୀଟପତଙ୍ଗ, ଜନ୍ଦା, ପିମ୍ପୁଡ଼ି ପ୍ରଭୃତି ଖାଇକରି ସେ ବଞ୍ଚିଥାଏ। ତାପରେ ଦେଖ ଲାମା, ଆଲପାକା, ଭିକୁନା ପ୍ରଭୃତି ଲୋମଶ ଜନ୍ତୁ ମଧ୍ୟ ସେଠାରେ ରହିଥାନ୍ତି। ଆଣ୍ଡିଜ୍ର ଉଚ୍ଚ ଶୃଙ୍ଗ ଗୁଡ଼ିକରେ ଶାଗୁଣା ଜାତୀୟ ପକ୍ଷୀ କଣ୍ଡର ବାସ କରନ୍ତି। ଦେଖ ଏହା ହେଉଛି ଆମର ଲାମା, ଏହା ଜାଗୁଆର, ଏହା ଆର୍ମେଡିଲୋ, ଏହା ପୁମା। ତାପରେ ଜାଣିବା ଆମେ ଏହାର ଦେଶ କିସ ଦେଶ ରହିଛି ଏବଂ ଏହାର ସହର ବିଷୟରେ ଆମେ ଜାଣିବା। ଦକ୍ଷିଣ ଆମେରିକାରେ ବ୍ରାଜିଲ, ଚିଲି, ଆର୍ଜେଣ୍ଟିନାର 3ଟି ଉନ୍ନତ ଦେଶ, ବୋଲିଭିଆ, ଇକ୍ୱେଡର, ପେରୁ, କଲମ୍ବିଆ ଆଦି। ଏହାର ଅନ୍ୟ କେତୋଟି ଦେଶ ବ୍ରାସିଲିଆ, ବୁଏନସ୍ ଏୟାରିସ୍, ସାଣ୍ଡିଏଗୋ, ସାଓ ପାଉଲୋ, ରିଓ ଡି ଜାନେରିଓ, ସାଣ୍ଟାସ୍ ଆଦି ଏହାର ପ୍ରଧାନ ସହର ଗୁଡ଼ିକ ରହିଅଛି। ତାପରେ ଜାଣିବା ଏହାର ଅଧିବାସୀ ଓ ଜୀବନଯାପନ ପ୍ରାଣୀ। ଲୋହିତ ଭାରତୀୟ, ନିଗ୍ରୋ ଓ ୟୁରୋପୀୟ ବା ପର୍ତ୍ତୁଗୀଜ ବା ସ୍ପେନୀୟ ଏହି ମହାଦେଶର ଅଧିବାସୀମାନେ ଏଠାରେ ମଧ୍ୟ ରହିଥାନ୍ତି। ଦକ୍ଷିଣ ଆମେରିକାର ଚାଷ ଜମି କମ୍ ଥିଲେ ମଧ୍ୟ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି ଭଳି ଗୋପାଳନ ଓ ମେଷ ପାଳନ ଦକ୍ଷିଣ ଆମେରିକାର ଲୋକମାନଙ୍କ ପ୍ରଧାନ ବ୍ୟବସାୟ ଅଟେ। ତାହେଲେ ଦକ୍ଷିଣ ଆମେରିକାର ପ୍ରଧାନ ବ୍ୟବସାୟ ନାମ କ'ଣ? କୃଷି ଭଳି ଗୋପାଳନ ଓ ମେଷ ପାଳନ। ଗାଈ, ଗୋରୁ, ଘୋଡ଼ା, ଗଧ ମଧ୍ୟ ପାଳନ ସେମାନେ କରିଥାନ୍ତି। ମାଂସ, ପଶମ, ଚମଡ଼ା ବ୍ୟବସାୟ କରି ଅନେକ ଅଧିବାସୀ ଭରଣ ପୋଷଣ କରନ୍ତି। ଆର୍ଜେଣ୍ଟିନାର ଗୋଟିଏ ମେଷ ପାଳନ କେନ୍ଦ୍ର ହଜାର ବର୍ଗ କିଲୋମିଟର ହୋଇଥାଏ। ଭେନେଜୁଏଲା ଓ କଲମ୍ବିଆରେ ଖଣିଜ ତୈଳ ମିଳେ। ମାଛ ଧରିବା ମଧ୍ୟ ଅନେକ ଲୋକଙ୍କର ପ୍ରଧାନ ବ୍ୟବସାୟ ଅଟେ। ଏହାଛଡ଼ା ଶିଳ୍ପ, ଖଣିଜ ଉତ୍ତୋଳନ, ଶିକ୍ଷା, ଗମନାଗମନ ଆଦି କ୍ଷେତ୍ରରେ ଲୋକେ ନିଯୁକ୍ତି ହୋଇଥାନ୍ତି। ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର କ୍ୱେଶ୍ଚନ୍ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଯଦି ତୁମେ ଭିଡ଼ିଓ ଗୁଡ଼ିକ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ତୁମେମାନେ ଦେଖିନାହ ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଅଛି, ତୁମେମାନେ ଯାଇକରି ଦେଖିପାରିବ। ଧନ୍ୟବାଦ।